ନରେନ ପଲେଇ, ପୂର୍ବତନ ବିଧାୟକ, ଭଦ୍ରକ। ଆମେ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛୁ, ତୃତୀୟ ଅନୁରୋଧ ପତ୍ର ଦେବୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପାଖରେ ଏକ ଆହାର କେନ୍ଦ୍ର ଖୋଲିବା ପାଇଁ। କାହିଁକି ଆମେ ଏକୁ ଦାବିପତ୍ର ଦେଉଛୁ? ସେଠି ଉଠିଗଲା ପରେ, ମୁଖ୍ୟ ଚିକିତ୍ସାଳୟ ଉଠିଗଲା ପରେ ରୋଗୀଙ୍କୁ ନେଇକି ଆସୁଥିବା ବ୍ୟକ୍ତିମାନେ, ସହଯୋଗୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖାଇବା ପାଇଁ। ତେଣୁକରି ଆମେ ଦାବି କରୁଛୁ। ଆମେ ବି ଆପଣଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ମତାମତ ଲୋଡ଼ିଥିଲୁ। ମତାମତର 100 ଭାଗ ଆସୁଛି ଯେ ଏଠି ଆହାର କେନ୍ଦ୍ର ଖୋଲିବା ଦରକାର। 7 ଦିନ ପୂର୍ବରୁ ମୁଁ ବ୍ୟକ୍ତିଗତ ହିସାବରେ ଜିଲ୍ଲାପାଳଙ୍କୁ ଭେଟିଥିଲି। ସାର୍, ଆମେ ଦୁଇଥର ଦେଇଛୁ, ପୁଣି ଆସିବୁ 8 ତାରିଖ ତୃତୀୟ ପତ୍ର ଦେବା ପାଇଁ, କ'ଣ ଆପଣ ପଦକ୍ଷେପ ନେଇଛନ୍ତି? ସେ କହିଲେ, ଆମେ ସଙ୍ଗେ ସଙ୍ଗେ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିଦେଇଛୁ। ଗଭର୍ଣ୍ଣମେଣ୍ଟ ବି ପଜିଟିଭ୍ ଆନ୍ସର୍ ଦେଇଛନ୍ତି ଯେ କେତୋଟି ଜିଲ୍ଲାରେ ହେବ ବୋଲିକି ଏକାଥରେ ଗୋଟେ ପାସ୍ କରିବେ ବୋଲି କହୁଛନ୍ତି। ମୁଁ କହିଲି, ଆମେ ତ ତାକୁ ଅପେକ୍ଷା କରିବୁନି, ଆମେ ପ୍ରତି ମାସ ଆସିବୁ। ଯେତେ ପର୍ଯ୍ୟନ୍ତ ଖୋଲା ନ ହେଇଛି ଆହାର କେନ୍ଦ୍ର ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ, ଆମେ ଆସିକି ଦାବିପତ୍ର ଦେଇଛୁ। ତେଣୁ ସିଏ ଯେଉଁ କଥା କହିଲେ, ପ୍ରାୟ ପଜିଟିଭ୍ ଲାଗିଲାଣି ହେଇଯିବା ଭଳିଆ। କିନ୍ତୁ ନ ହେବା ପର୍ଯ୍ୟନ୍ତ ଆମେ ଆସିବୁ, ପ୍ରତି ମାସ 7 ତାରିଖ ଦିନ ଆସିବୁ। ଯେହେତୁ କାଲି, ଗତକାଲି ରବିବାର ପଡ଼ିଲା, ସରକାର ଛୁଟି ଥିଲା, ଆଜି ଆସିକି 8 ତାରିଖ ଆମେ ଦେବୁ।